ଆପଣ ମାନେ ଯେଉଁ ଏଠି ଆମେ ଦେଖୁଛୁ ଆଜି ଜିଲ୍ଲାପାଳଙ୍କର ଯେଉଁ ଅଭିଯୋଗ ଶୁଣାଣି ରହିଛି ଆପଣଙ୍କ ଷ୍ଟଲ ଲାଗିଛି, ଉଦ୍ଦେଶ୍ୟ କ'ଣ ରହିଛି? ଉଦ୍ଦେଶ୍ୟ ଏତିକି, ଆମର କଲେକ୍ଟର ମାନ୍ୟ କଲେକ୍ଟର ସାର୍ ଯେଉଁ ଅଛନ୍ତି, ତାଙ୍କର ଗୋଟେ ନିଜସ୍ୱ ଚିନ୍ତାଧାରାରେ ୱାନ୍ ଜିପି ୱାନ୍ ପ୍ରଡକ୍ଟ, ଯେଉଁଟା ଆମର ବାଲିଆପାଳ ବ୍ଲକ୍ରେ ବି ଏଇଟା ଆରମ୍ଭ ହୋଇଯାଇଛି। ଆମେ 28 ଜିପିର ଯେଉଁ ଗୋଟିଏ ପ୍ରକାର ପ୍ରଡକ୍ଟକୁ ଆମେ ଆଖିଆକୁ ଆଣିବା, ଲୋକଲୋଚନକୁ ଆଣିବା, ଏବଂ ଆମ ମାଆମାନଙ୍କର ଆର୍ଥିକ ଅଭିବୃଦ୍ଧି କେମିତି ଘଟିବ ସେ ଦିଗରେ ଆମେ ପ୍ରୟାସ କରି ଆଜି ଏ ଷ୍ଟଲ୍ର ବ୍ୟବସ୍ଥା କରିଥିଲୁ, ଯାହାକି ଅଧିକରୁ ଅଧିକ ଲୋକ ସମାଗମ ହେବେ ଏବଂ ଆମର SHG ପ୍ରଡକ୍ଟଗୁଡ଼ିକ ସେମାନେ ଜାଣିବେ ଏବଂ ତାଙ୍କର ପ୍ରଡକ୍ଟଗୁଡ଼ିକ ଅଧିକ ଅଧିକ ମାତ୍ରାରେ ବିକ୍ରି କରିପାରିବେ ଏବଂ ଆର୍ଥିକ ଅଭିବୃଦ୍ଧି ଘଟିପାରିବ ସେମାନଙ୍କ ପରିବାର। ଭଲ କଥା କହିଲେ, ମାତ୍ର ଜିଲ୍ଲାପାଳ ଅଭିଯୋଗ ବା ଯେଉଁ 2-3 ମାସରେ ହେଉଛି, ଆମେ ସେହିଦିନ କେବଳ ଏସବୁ ଷ୍ଟଲ୍ ଆପଣଙ୍କର ଦେଖିବା ପାଇଁ ପାଉଛୁ, ଅନ୍ୟ ଦିନ ପଞ୍ଚାୟତ ସ୍ତରରେ କିମ୍ବା ବ୍ଲକ୍ ସ୍ତରରେ ଆମେ ଦେଖିବା ପାଇଁ ପାଉଛୁ। ହଁ, ସେଇଟା ହେଉଛି, ଆମେ ତ ଚିନ୍ତା କରିଛୁ, ସରକାରଙ୍କ ମାଧ୍ୟମରେ ବି ଚିନ୍ତା କରାଯାଇଛି, ମିଶନ ଶକ୍ତି ବଜାର ଆମର ଯେଉଁଟା ହେଇଛି ଜିଲ୍ଲା ସ୍ତରରେ, ମିଶନ ଶକ୍ତି ବଜାରକୁ ବି ଆମର SHG ମାନେ ପ୍ରଡକ୍ଟ ପଠାଉଛନ୍ତି ଏବଂ ସେମାନେ ଅର୍ଡ଼ର ନେଇକି ବି ଯେଉଁଟା ଭଲ ଭାବରେ ଚାଲିଛି ସେମାନେ ପଠାଉଛନ୍ତି। ତା ସହିତ ଏଠି ବି ବ୍ଲକ୍ ସ୍ତରରେ ଆମେ ଚିନ୍ତା କରିଛୁ ଏବଂ ହେଉଛି ଜିଲ୍ଲାପାଳ ମହୋଦୟଙ୍କୁ ବି ଅନୁରୋଧ କରିଛୁ ଏବଂ BDO ଥ୍ରୁରେ ମଧ୍ୟ ଅନୁରୋଧ କରିଛୁ ଯେ ତାଙ୍କର ସବୁଦିନ କେମିତି ଆମ ପ୍ରଡକ୍ଟଟା ବ୍ଲକ୍ ଲେବୁଲ୍ରେ ଡିସପ୍ଲେ ହୋଇପାରିବ ଏବଂ ଲୋକ ଜାଣିବା ସହିତ ତାଙ୍କର ବିକ୍ରି କରିପାରିବେ ସେ ଦିଗରେ ବି ଆମେ ଚେଷ୍ଟା ଚଲେଇଛୁ। ମୋ ନାଁ ଜୟନ୍ତୀ ଧୀର, ମୁଁ ବାଲିଆପାଳ ଜିପିରେ MBK ଭାବେ କାର୍ଯ୍ୟରତ ଅଛି। ତ ପ୍ରଥମେ ମୁଁ ଗୋଟେ SHG ସାଧାରଣ ମହିଳା ଥିଲି, ତାପରେ SHGକୁ ଗଲି। SHGରେ ମୁଁ 2003 ଏଣ୍ଟ୍ରି କରିଥିଲି, ତ ସେତେବେଳେ ଆମର ରୋଜଗାରକ୍ଷମ କିଛି ନଥିଲା, ଆମେ ନିଜ ସ୍ୱାମୀ ପାଖରୁ ଆଣିକି ଆମେ ନିଜ ସେଭିଂ ପଇସା ବି ଆମେ ଦେଉଥିଲୁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦେଖିବାକୁ ଗଲେ ଯେ ପ୍ରତ୍ୟେକ SHGର ମାଆମାନେ ନିଜେ ରୋଜଗାରକ୍ଷମ ହୋଇପାରୁଛନ୍ତି ଏବଂ ନିଜେ ସ୍ୱାବଲମ୍ବୀ ହୋଇପାରୁଛନ୍ତି, ତ ସେମାନେ ନିଜ ପରିବାରକୁ ରୋଜଗାର ଯୋଗାଇ ପାରୁଛନ୍ତି, ତ ସେମାନେ ଅଧିକରୁ ଅଧିକ ରୋଜଗାରକ୍ଷମ ହୋଇପାରୁଛନ୍ତି ଏବଂ ନିଜର ପ୍ରଡକ୍ଟକୁ ନିଜେ ତିଆରି କରୁଛନ୍ତି ଏବଂ ବଜାରରେ ସେମାନେ ବିକ୍ରି କରିପାରୁଛନ୍ତି, କିଛି ଲାଭବାନ ମଧ୍ୟ ହୋଇପାରୁଛନ୍ତି। ସେମାନେ କେମିତି ଆଗକୁ ଆହୁରି ବଢ଼େଇକି ପାରିବେ, ତ ସେ ପାଇଁ ପ୍ରୟାସ ଚାଲିଛି ଏବଂ ଆମେ ପ୍ରୟାସ ମଧ୍ୟ କରିଛୁ। ଆମ ବାଲିଆପାଳ ଜିପିରେ ଆମେ ଯେଉଁ ଆମର କ୍ଷୀର ପ୍ରଡକ୍ଟ ଚାଲିଛି, ତ ସେ SHG ଜଣେ ମା ଲକ୍ଷ୍ମୀ SHG କ୍ଷୀର ପ୍ରଡକ୍ଟ କରୁଛି। ତ ବର୍ତ୍ତମାନ ମୋ ସେବା କେନ୍ଦ୍ର ଆମର ବାଲିଆପାଳ ଜିପିରେ ଗୋଟେ ଷ୍ଟାର୍ଟିଂ ହୋଇଛି, ଆଜି ଇନାଗୁରେସନ୍ କରାଗଲା, ତ ସେଇଟା ଆହୁରି କେମିତି ମାଆମାନେ ମାନେ ଏମିତି ଏମ୍ପ୍ଲୟ ହୋଇପାରିବେ ଏବଂ ରୋଜଗାରକ୍ଷମ ହୋଇପାରିବେ ତା'ର ସୁବ୍ୟବସ୍ଥା ମଧ୍ୟ କରିଚାଲିଛୁ। ଆମେ ସମସ୍ତେ ଏକଜୁଟ ହେଇ ଆମେ କେମିତି ସେଟାକୁ ଆମେ ରୋଧ କରିପାରିବା ଏବଂ ତାକୁ କେମିତି ପ୍ରତ୍ୟାହାର କରିବା, ତ ତା ପାଇଁ ଆମେ ଚେଷ୍ଟିତ ରହିଛୁ। ଆବଶ୍ୟକତା ରହିଛି, କ'ଣ ଆପଣମାନେ ପଦକ୍ଷେପ ନେବେ? ଆମେ ପଦକ୍ଷେପ, ଆମେ ସବୁ ମହିଳାମାନେ ମିଶିକି ଆମେ ନିଶ୍ଚୟ ରାଲି କରିବୁ ଏବଂ ତା'ର ଦୋକାନ କେମିତି ସେଟା ବନ୍ଦ ହୋଇପାରିବ ତା'ର ସୁବ୍ୟବସ୍ଥା କରିବୁ।